ଆପଣ ଜିମେଲ୍ ଏବଂ ହଟ୍ମେଲ୍ ବ୍ୟବହାର କରୁଥିବେ ନିଶ୍ଚିତ, ଯାହାକି ଅତି ଦରକାରୀ ଆପ୍। ତେଣୁ ଆପଣଙ୍କୁ ବର୍ତ୍ତମାନ ଅଧିକ ସଚେତନ ରହିବାକୁ ପଡ଼ିବ ଦର୍ଶକ ବନ୍ଧୁ, କାରଣ ଏହି ଜିମେଲ୍ ଆକାଉଣ୍ଟ ବ୍ୟବହାର କରି ଏବେ ହ୍ୟାକର୍ସ କରିପାରିବେ ଆପଣଙ୍କ ଜିମେଲ୍ ପାସୱାର୍ଡ ହ୍ୟାକ୍। ତେଣୁ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। ଏବେ ହୋଇଯାଆନ୍ତୁ ସତର୍କ, କାରଣ ଫେସବୁକ୍ ସପୋର୍ଟ ଟିମ୍ ନାମରେ ବ୍ୟବହାରକାରୀମାନଙ୍କ ପାଖକୁ ଆସୁଛି ଫେକ୍ ଇମେଲ୍। ଏହି ଇମେଲ୍ ମାଧ୍ୟମରେ ଉପଭୋକ୍ତାମାନଙ୍କୁ ଟାର୍ଗେଟ୍ କରାଯିବା ସହିତ ସେମାନଙ୍କ ଆକାଉଣ୍ଟ ବିବରଣୀ ନେବାକୁ ମଧ୍ୟ ପ୍ରୟାସ କରାଯାଉଛି। ଏକ ରିପୋର୍ଟ ଅନୁଯାୟୀ ଟ୍ରଷ୍ଟ ୱେଭ୍ର ସାଇବର ସୁରକ୍ଷା ବିଶେଷଜ୍ଞମାନେ କହିଛନ୍ତି ଯେ ଏହି ଫେକ୍ ଇମେଲ୍ ଦ୍ୱାରା କୁହାଯାଉଛି ଯେ ବ୍ୟବହାରକାରୀଙ୍କ ଫେସବୁକ୍ ଆକାଉଣ୍ଟ ଅସୁରକ୍ଷିତ ଅଛି, ଯେଉଁଥିପାଇଁ ତାଙ୍କ ଫେସବୁକ୍ ଆଇଡିକୁ ଡିଲିଟ୍ କରିଦିଆଯାଇପାରେ। ତେବେ ଏହାକୁ ଠିକ୍ କରିବା ପାଇଁ ଏକ ଲିଙ୍କରେ କ୍ଲିକ୍ କରିବାକୁ ମଧ୍ୟ ଆପଣଙ୍କୁ ଫେକ୍ ଇମେଲ୍ରେ କୁହାଯାଏ। ଏହି ସ୍କାମ୍ ମାଧ୍ୟମରେ ବ୍ୟବହାରକାରୀଙ୍କ ଫେସବୁକ୍ ଆକାଉଣ୍ଟ ବିବରଣୀ ପାଇବାକୁ ମଧ୍ୟ ଚେଷ୍ଟା କରାଯାଏ। ଫେକ୍ ଇମେଲ୍ରେ ଦର୍ଶାଯାଇଛି ଯେ ଆପଣଙ୍କର ଫେସବୁକ୍ ପେଜ୍ ଡିଲିଟ୍ କରାଯିବା ପାଇଁ ଧାର୍ଯ୍ୟ ହୋଇଛି, କାରଣ ଏଥିରେ କମ୍ୟୁନିଟି ଷ୍ଟାଣ୍ଡାର୍ଡ଼ର ଭାଓଲେନ୍ସ କରାଯାଇଛି। ଯଦି ଆପଣ 48 ଘଣ୍ଟା ମଧ୍ୟରେ କୌଣସି ପ୍ରତିକ୍ରିୟା ନ ଦିଅନ୍ତି, ତେବେ ଆପଣଙ୍କର ଫେସବୁକ୍ ଆକାଉଣ୍ଟ ସବୁଦିନ ପାଇଁ ଡିଲିଟ୍ ହୋଇଯିବ। ଏହାପରେ ନିମ୍ନରେ ଏକ ସପୋର୍ଟ ଇନବକ୍ସରୁ ଆପଣ ଏହି ନିଷ୍ପତ୍ତି ଅପିଲ୍ କରିପାରିବେ ବୋଲି ଆପଣଙ୍କୁ କୁହାଯିବ। ଏହାପରେ ଫେକ୍ ଇମେଲ୍ରେ ଆପଲ୍ ନାଓରେ କ୍ଲିକ୍ କରିବାକୁ ଅପ୍ସନ୍ ମଧ୍ୟ ଦିଆଯାଏ। ଜିମେଲ୍, ହଟ୍ମେଲ୍, ଆଉଟ୍ଲୁକ୍ ଏବଂ ଅନ୍ୟ ଇମେଲ୍ ବ୍ୟବହାରକାରୀମାନେ ଏହି ବଟନ୍ ଉପରେ କ୍ଲିକ୍ କରିପାରିବେ। ଏହି ଲିଙ୍କରେ କ୍ଲିକ୍ କରିବା ମାତ୍ରେ ଏକ ନକଲି ଫେସବୁକ୍ ଆବେଦନ ପୃଷ୍ଠା ଦେଖାଯିବ, ଯେଉଁଠାରେ ଆପଣଙ୍କୁ ସମସ୍ୟା ବିଷୟରେ ଚାଟ୍ କରିବାକୁ କୁହାଯିବ। ଏଥିରୁ ଅନେକ ସୂଚନା ବ୍ୟବହାରକାରୀଙ୍କ ଠାରୁ ନିଆଯାଇଥାଏ। ଏଥିରେ ଟୁ ଫ୍ୟାକ୍ଟର ଅଥରିଟି ଡିଟେଲ୍ସ ଯାଏ ରହିଛି କିନ୍ତୁ ଏହା ହେଉଛି ଫେକ୍। ତେବେ ଆପଣଙ୍କ ପାଖକୁ ଯଦି ଏପରି କୌଣସି ଫେକ୍ ମେଲ୍ ଆସୁଛି, ତେବେ ଆପଣ ଏହାର ଉତ୍ତର ଦିଅନ୍ତୁ ନାହିଁ। ଏପରି ଫେକ୍ ମେଲ୍ ଠାରୁ ଦୂରେଇ ରୁହନ୍ତୁ, କାରଣ ଆପଣ ଯଦି ନିଜର ସବୁ ଡାଟା ଦେଇଦେବେ, ତେବେ ଆପଣଙ୍କ ଆକାଉଣ୍ଟ ହ୍ୟାକ୍ ହୋଇଯିବ, ଏମିତିକି ଆପଣଙ୍କ ବ୍ୟାଙ୍କ ବାଲାନ୍ସ ଉପରେ ବି ଏମାନେ ପ୍ରଭାବ ପକାଇପାରନ୍ତି। ହ୍ୟାକର୍ସମାନେ ଆପଣଙ୍କ ସବୁ ଡାଟା ନେଇ ଆପଣଙ୍କ ଟଙ୍କା ମଧ୍ୟ ନେଇଯାଇପାରନ୍ତି। ତେବେ ଆପଣଙ୍କ ପାଖକୁ ଯଦି କୌଣସି ଫେକ୍ ମେଲ୍ ଆସୁଛି, ତେବେ ଆପଣ ତାକୁ ଏଡ଼ାଇ ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍, ଓଡ଼ିଶା।